9 ରୁ 90 ହେବ ବୋଲି ମୁଁ ଫାର୍ଷ୍ଟ ଡେରୁ କହିଛି। ଆପଣମାନେ ହେଲା ପରେ କହିବେ ନା, ମୁଁ ତ କହୁଛି ଆଜିଠୁ ନେକ୍ସଟ 24 ଇଲେକ୍ସନ ପରେ ୱିଲ୍ ଟକ୍। କର୍ଣ୍ଣାଟକ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ। ସେ ଜାଗାରେ ଯେଉଁ ରାହୁଲ ଗାନ୍ଧୀଙ୍କ ପରିଶ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କ ପରିଶ୍ରମ, ଆମର ଯେଉଁ ଖାର୍ଗେ ଜୀ ଅଛନ୍ତି ଏଆଇସିସି ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଯାଇକରି ଏଆଇସିସିର ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ ହାସଲ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଗଠନ। ନିଶ୍ଚିତ ଭାବରେ ସବୁଆଡେ ପଡ଼ିବ, ନହେଲେ ଆମର 20 ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି କି? 9 ରୁ 90 ହେବ ବୋଲି ମୁଁ ଫାର୍ଷ୍ଟ ଡେରୁ କହିଛି। ଆପଣମାନେ ହେଲା ପରେ କହିବେ ନା, ମୁଁ ତ କହୁଛି ଆଜିଠୁ ନେକ୍ସଟ 24 ଇଲେକ୍ସନ ପରେ ୱିଲ୍ ଟକ୍ ଡିଟେଲ୍ସ। ପଦମପୁର ବୋଲି ମୁଁ ସେଟା କହିନି, 9 ରୁ 90 କଥା ମୁଁ କହିନଥିଲି ସେତେବେଳେ। ପଦମପୁରଟା ହାରିବା ପାଇଁ ଲଢ଼ିବାକୁ ଯାଉଛୁ ନା କେଉଁ ଜାଗାକୁ, ଯେତେବେଳେ ଆମେ ଗୋଟେ ଖେଳିବାକୁ ଯାଉଛୁ, ଆମେ ଯେତେବେଳେ ଗୋଟେ ଖେଳିବାକୁ ଯାଉଛୁ କେଉଁଠିକି, ଫୁଟବଲଟେ ହେଲା କ୍ରିକେଟ ହେଲା, ଆମେ କ'ଣ ହାରିବାକୁ ଯାଉଛୁ? ଆମେ କେମିତି ଜିତୁ ଆମେ ତ ଚେଷ୍ଟା କରୁଛୁ ନା, ତାପରେ ରିଜଲ୍ଟ ଆସିଲା ବାହାରେ। ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ, ଆମର ପରିଶ୍ରମରେ ପ୍ରତ୍ୟେକ କ୍ଷେତ୍ରରେ ଆମେ କୌଣସି ଜାଗାରେ କମି ରଖୁନୁ। ଆମର ସମସ୍ତେ ଯାଇକି ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ସୁର ଭାଇ ପରି ଲୋକ ଏହି ବୟସରେ ଯାଇକି ତୁମେ 10 କିଲୋମିଟର 15 କିଲୋମିଟର ଚାଲିବେ। ସେ ଲୋକ ବିଧାୟକମାନେ ସାଲୁଜାଜୀ, ସେ ଏକା ବାବୁ, ଅଧିରାଜ ପାଣିଗ୍ରାହୀ, ସେମାନେ ଯାଇକରି ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ବ୍ଲକରେ ଚାରିଆଡ଼େ ସେମାନେ ବୁଲି ବୁଲି, ଏତେ ଖରାରେ ସେମାନେ ବୁଲି ବୁଲି ରହିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନେ ମ୍ୟାକ୍ସିମମ୍ ସବୁ ବାଲେଶ୍ୱରରୁ, ଭଦ୍ରକରୁ, କେଉଁଝରରୁ, ମୟୂରଭଞ୍ଜରୁ ଲୋକ ଯାଇକି ସେଠି ପହଞ୍ଚି ଯାଇଛନ୍ତି। ମୁଁ ଥରେ ଖାଲି କହିଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ ଯିଏ ଯାହା ଅଛନ୍ତି ଭାଇରେ ଆସିକି ଟିକେ ଲାଗ କଂଗ୍ରେସକୁ ଯେମିତି ଜିତେଇବା। ବହୁତ ଜୋରରୁ କୋରାପୁଟ, ବରହମପୁର ଲୋକ ଆସିକି ସେଠି ପହଞ୍ଚିଲେ ଓ ସମସ୍ତେ କ୍ଳାନ୍ତ ପରିଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ କର୍ଣ୍ଣାଟକ ହେଲା ପରେ କଂଗ୍ରେସ ନିଶ୍ଚୟ ଜିତିବ। କର୍ଣ୍ଣାଟକରେ ଜିତିଲା ପରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। ପୁରା କର୍ମୀ ଉତ୍ସାହିତ ହେବେ, ଉତ୍ସାହିତ ଏବେଠୁ ହେଲେଣି, ଏକ୍ଜିଟ୍ ପୋଲ୍ ଦେଖିକରି କଂଗ୍ରେସ ଲୋକ ଉତ୍ସାହିତ ହେଲେଣି। ନେକ୍ସଟ କଂଗ୍ରେସ କର୍ଣ୍ଣାଟକ ହଉ, ସାରା ସାରା ଭାରତବର୍ଷରେ ଏଇଟା ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଆସିବ, ଭଲ ହେବ। ତାଙ୍କ ଦଳ କଥା ଆମେ ସେ ଭିତରେ ଇଣ୍ଟରଭ୍ୟୁ କରିବାକୁ ଚାହୁଁନୁ, ଦେଟ୍ ଇଜ୍ ଦେୟାର ପର୍ସନାଲ ଏଫେୟାର୍ସ, ପାର୍ଟି ଏଫେୟାର୍ସ, କିନ୍ତୁ ସେଥିରେ କିଛି ଲାଭ ନାହିଁ। କେତେଥର 25 ବର୍ଷ ହେଲା ଦେଖୁଛୁ, କେତେ ଆସୁଛନ୍ତି, ଦେଖା କରୁଛନ୍ତି, ଯାଉଛନ୍ତି, ବଟ୍ ୱାନ୍ ଡାଏଲଗ୍ ଦେଟ୍ ଇଜ୍ ନବୀନ ବାବୁଙ୍କର ଯୋଉଟା ଥାଏ, ଇକ୍ୱାଲ ଡିଷ୍ଟାନ୍ସ ଫ୍ରମ୍ ବିଜେଡି ଆଣ୍ଡ ବିଜେପି। ତ ଯଦି ନୂଆ କିଛି ହୁଏ ଗୋଟେ ଆମେ କହନ୍ତୁ, କିଛି ଗୋଟେ କମେଣ୍ଟ କରନ୍ତି, ଯଦି ଏଇଟା ଯଦି ଆସିକି ଦେଖୁଛୁ ଏଇଟା ଏଇଟା ହେବ ତ ଦେଖ, ଯଦି ଏଇଟା ତମେ ନ ଦେଲେ ଏଇଟା ହେବ ଦେଖ, କିଛି ଗୋଟେ ହେଇଥାଇପାରେ। ପ୍ରିଜୁମ୍ କରିବା କଥା, ଗୋଟେ ପ୍ରିଜୁମ୍ କରିବା କଥା ଯେ ଆଜି ପର୍ଯ୍ୟନ୍ତ ସେ ଯେଉଁ ହିସାବରେ ଚାଲିଛି, ଓଡ଼ିଶାକୁ ଗୋଟେ ସ୍ପେଶାଲ କାଟେଗୋରି ଷ୍ଟେଟ୍ ଡିକ୍ଲେୟାର କଲାନି କେନ୍ଦ୍ର ସରକାର, କରିପାରିଲାନି, ଆଉ ଏମାନଙ୍କର ଦାବି ମଧ୍ୟ ସେ ଶୁଣୁନା। ବିଜେଡି ଯେତେ ଦାବି କଲେ ବି ହେଉନି, ବିଜେପିକୁ ସମର୍ଥନ ବି କଲେ ବିଜେଡି ରାଜ୍ୟସଭା ସିଟ୍ରେ ଯେତେବେଳେ ଠିଆ ହେଲେ ରହିଲେ ମନ୍ତ୍ରୀ, ତା ବାହାରେ ବି ସମର୍ଥନ କଲାପରେ ବି ଓଡ଼ିଶାକୁ ସ୍ପେଶାଲ କାଟେଗୋରି ଷ୍ଟେଟ୍ କରାଗଲା ନାହିଁ। କେନ୍ଦ୍ରକୁ ସେମାନେ ସମର୍ଥନ କରୁଛନ୍ତି ବିଜେପି ସରକାରକୁ, ବିଜେଡି ବିଜେଡି ଏବଂ ବିଜେପି ମିଶିକରି ଅଛନ୍ତି, ଭାଇ ଭାଇ ଦୁଇ ଜଣ, ତଥାପି ଗୋଟେ କେନ୍ଦ୍ରକୁ କହିକରି ସେମାନେ ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟ ଗୋଟେ ସ୍ପେଶାଲ କାଟେଗୋରି ଷ୍ଟେଟ୍ ଡିକ୍ଲେୟାର ଆଜି ପର୍ଯ୍ୟନ୍ତ କରେଇ ପାରିଲେନି, ଏଇଟା ହେଉଛି ଅତି ଦୁଃଖର କଥା। ଓଡ଼ିଶାବାସୀଙ୍କୁ ଯେଉଁଟା କହିଥିଲେ ସେମାନେ ଆଗରୁ, ଆମ ସରକାର ଥିଲାବେଳେ କେନ୍ଦ୍ର ପ୍ରତାରଣା ବୋଲି କହୁଥିଲେ, ଆରେ ଏବେ ତ ମିଶିକି ତୁମେ ଦୁଇ ଜଣ ଅଛ, ଓଡ଼ିଶାରେ ତ 2000 ରୁ 2009 ପର୍ଯ୍ୟନ୍ତ ଆପଣମାନେ ସବୁ ଶାସନ କରୁଥିଲେ, ତ ଏବେ କାହିଁକି ଆପଣମାନେ କହିକରି ଦାବି କରିକରି ଓଡ଼ିଶାକୁ ଗୋଟେ ସ୍ପେଶାଲ ରାଜ୍ୟ ଭାବରେ ଘୋଷଣା କରିପାରୁନୁ? ଏବେ ତ କରିବା କଥା ନା, ମୁଁ କହୁଛି ବାର୍ଗେନିଂ ଜଣେ ଲୋକ ଯଦି କରିବାକୁ ଚାହିଁବ ପଲିଟିକାଲି, ଏଇଟା ଇଣ୍ଟରନାଲ୍ ମ୍ୟାଟର, ମୁଁ ତ ଆପଣଙ୍କୁ କହୁଛି, ଯଦି ଚାହିଁବେ ଇଟ୍ ଇଜ୍ ଏ କ୍ୱେଶ୍ଚନ୍ ମାର୍କ ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କାଟେଗୋରି ଷ୍ଟେଟ୍ କରାଯାଉ, ସେ ଦାବି କରିଥାନ୍ତି। ବାକିମାନେ ଡାକୁଛନ୍ତି ମୋତେ ସ୍ପେଶାଲ କାଟେଗୋରି ଷ୍ଟେଟ୍ କରିବା ପାଇଁ, ଦେବେ ଆମକୁ ଚାନ୍ସ, ଆପଣ ଯଦି ଆମକୁ ସ୍ପେଶାଲ କାଟେଗୋରି ଦେବେ ଟିକେ ଦିଅନ୍ତୁ ବୋଲି ତ କହିବା କଥା ନା, ସିଆଡ଼କୁ ସେଟା ମୁଁ କହୁଛି, ମାନେ ଓଡ଼ିଶାର ବେନିଫିଟ୍ ପାଇଁ ଗୋଟେ ବାର୍ଗେନିଂ ହେଲେ ବେଟର, ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ ଯଦି କିଛି ବେନିଫିଟ୍ ହୋଇପାରେ ତାହେଲେ।